ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଏକ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ଇଏ ଏତେ ସୁନ୍ଦର, ଏତେ ଚଟପଟା ବନିଥିଲା, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ମାନେ ମାନେ ପ୍ଲେଟ୍ରୁ ମୋର ସରିଯାଇଥିଲା, ଫେର୍ ବି ଇଚ୍ଛା ହେଉଥିଲା ମୋର ଖାଇବା ପାଇଁ। ଦେଖନ୍ତୁ, ମୁଁ ଦୁଇଟା ମକାକୁ ସବୁ ହେଉଛି ତା ମଞ୍ଜିକି କାଢ଼ି ନେଇକି ଗୋଟେ ପାତ୍ରରେ ପାଣି କିଛି ଗରମ କରିକି ପ୍ରଥମେ, ତାପରେ ସବୁ ମକାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ନେଇଛି। ହାଇ ଫ୍ଲେମ୍ରେ ମୁଁ ଆକୁ ଭଲକି ସିଝେଇ ନେଇଛି। ଇଏ ପୁରା ଭଲକି ସିଝିଗଲା ପରେ ଆମେ ଗୋଟେ ଛଣା ଚଟୁ ସାହାଯ୍ୟରେ ତାକୁ ଭଲକି ଆମେ ପାଣିକି ପୁରା ନିଗାଡ଼ିକି ଆମେ ଗୋଟେ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ପାଣିକି ନିଗାଡ଼ିକି ସବୁ ଗୋଟେ ପ୍ଲେଟ୍କୁ ହେଉଛି ଛାଣି ଆଣିଛି। ସବୁ ଛାଣି ସାରିଲା ପରେ ଆମେ କ'ଣ କରିବା ନା ସେଠି ସ୍ୱାଦ ଅନୁଯାୟୀ ଧଳା ଲୁଣ ଆଉ ସ୍ୱାଦ ଅନୁଯାୟୀ କଳା ଲୁଣ ଆଉ କଟା କଞ୍ଚା ଲଙ୍କା ଆମେ ଏଠି ଦେଇଦେବା, କିଛି କଟା ଧନିଆ ପତ୍ର ଆଉ ଦେଇଦେବା ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଠି ଦେଇଦେବା ଆମେ ହାଫ୍ ଚାମଚ ଜିରା ଗୁଣ୍ଡ, ଆଉ ଏଠି ଦେଇଦେବା କିଛି ଚାଟ୍ ମସଲା ଆଉ ଲାଲ ମାନେ ଗୋଟା ଲଙ୍କାକୁ ମୁଁ ଭାଜିକି ଗୁଣ୍ଡ କରିଥିଲି, ତାକୁ ଅଳ୍ପ କିଛି, ଆଉ ଗୋଟେ ଲେମ୍ବୁର ଫାଳେ, ମାନେ ଫାଳେ ଲେମ୍ବୁର ରସକୁ ମୁଁ ଏଠି ଆଡ଼୍ କରିଛି। ଆଉ ଆମେ ଏମିତି ତାକୁ ଭଲକି ସବୁ ହେଉଛି ଗୋଳେଇ ନେବା। ଦେଖନ୍ତୁ, ଏଠି ମୋର ସବୁ ହେଉଛି ଗୁଳେଇ ନେଇଛି। ମୁଁ ଆପଣଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ମୋ ଭିଡ଼ିଓ ଟିକେ ଫୁଲ୍ ଦେଖିବେ। ତାହେଲେ ଆପଣ ବି ଠିକ୍ ଏମିତି ଘରେ ବନେଇକି ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆପଣ ବନେଇ ପାରିବେ। ଆଉ ଯେମିତି ବାହାରେ ମାନେ ମାର୍କେଟରେ ହେଉଛି ବିକ୍ରି ହୁଏ, ଆପଣ ବି ଏମିତି ଘରେ ନିଶ୍ଚିତ ଭାବରେ ବନେଇକି ଖାଇପାରିବେ ଆଉ ସମସ୍ତଙ୍କୁ, ସପରିବାର ସମସ୍ତଙ୍କୁ ବାଣ୍ଟି ପାରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ବନ୍ଧୁବାନ୍ଧବ, ସାଙ୍ଗସାଥି ନିଶ୍ଚୟ ସେୟାର କରିବେ, କାହିଁକିନା ମକା ସରିବା ପୂର୍ବରୁ ସେମାନେ ବି ଏମିତି ଘରେ ବନେଇକି ମଜା ତାର ମଜା ନିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ମୁଁ ତ ଏମିତି ବନେଇକି ଖାଇଲି, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆଉ ଇଏ ଯେମିତି ସ୍ୱାଦ, ଏମିତି ମୋର ଯେମିତି ହେଇଥିଲା ନା, ପାଟିରୁ ସରି ନଥିଲା ମୋର ସେ ସ୍ୱାଦ। ଆଜି ପର୍ଯ୍ୟନ୍ତ ବି ମୋର ପାଟିରୁ ସ୍ୱାଦ ଛାଡ଼ି ନାହିଁ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଆପଣମାନେ ନିଶ୍ଚୟ ଏ ସ୍ୱାଦକୁ ଜମା ବି ଭୁଲିବେନି ଆଉ ସବୁଦିନ ପାଇଁ ମନେ ରଖିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ। ରହୁଛି, ପୁଣି ଦେଖାହେବା। ବାଏ ବାଏ, ଜୟ ଜଗନ୍ନାଥ। ଆପଣଙ୍କୁ କହି ରଖୁଛି, ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍ ନିଶ୍ଚୟ କରିବେ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବେ।